ନମସ୍କାର ମୁଁ ଚନ୍ଦ୍ରପଲ ପ୍ରିୟ ଦର୍ଶକ ବନ୍ଧୁ ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲର ଗୀତ ସଂହିତା ତା'ର 39 ଅଧ୍ୟାୟ 1-13 ପର୍ଯ୍ୟନ୍ତ ପାଠ କରିବା ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରକୃତ ଭରସାର ଅନନ୍ତକାଳୀନ ସ୍ୱଭାବ ପ୍ରଧାନ ବାଦ୍ୟକର ନିମନ୍ତେ ଜିଦୁଥୁନ୍ ପାଇଁ ଦାଉଦଙ୍କର ଗୀତ ମୁଁ କହିଲି ମୁଁ ଜିହ୍ୱାରେ ପାପନ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି ମୁଁ ମୌନ ଭାବରେ ନୀରବ ରହିଲି ସତ୍ କଥାରୁ ହିଁ ନିବୃତ ରହିଲି ତହିଁରେ ମୋହର ଦୁଃଖ ପ୍ରବଳ ହେଲା ଅନ୍ତରରେ ମୋହର ହୃଦୟ ଉତ୍ତପ୍ତ ହେଲା ଭାବୁ ଭାବୁ ଅଗ୍ନି ପ୍ରଜ୍ୱଳିତ ହେଲା ତେବେ ମୁଁ ଆପଣା ଜିହ୍ୱାରେ କଥା କହିଲି ହେ ସଦାପ୍ରଭୋ ମୋହର ଅନ୍ତିମ କାଳ ଓ ମୋ ଦିନର ପରିମାଣ କ'ଣ ମୋତେ ଜଣାଅ ମୁଁ କିପରି କ୍ଷଣକାଳ ସ୍ଥାୟୀ ଏହା ଜାଣିବାକୁ ଦିଅ ଦେଖ ତୁମ୍ଭେ ମୋହର ଦିନ କେତେକ ମୁଷ୍ଟି ପରିମିତ କରିଅଛ ମୋହର ଆୟୁ ତୁମ୍ଭ ଦୃଷ୍ଟିରେ ଅବସ୍ତୁତୁଲ୍ୟ ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତାନ୍ତ ଅସାର ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଛାୟାତୁଲ୍ୟ ଗମନାଗମନ କରେ ନିଶ୍ଚୟ ସେମାନେ ଅସାରରେ ବ୍ୟସ୍ତ ସେ ଧନ ଗଦା କରେ ଆଉ କିଏ ତାହା ସଂଗ୍ରହ କରିବ ଜାଣେ ନାହିଁ ହେ ପ୍ରଭୋ ଏବେ ମୁଁ କାହିଁର ଅପେକ୍ଷା କରିବି ମୋହର ପ୍ରତ୍ୟାଶା ତୁମ୍ଭଠାରେ ଅଛି ମୋହର ସକଳ ଧର୍ମରୁ ମୋତେ ଉଦ୍ଧାର କର ମୋତେ ମୂର୍ଖ ଲୋକର ନିନ୍ଦାପାତ୍ର କର ନାହିଁ ମୁଁ ଘୁଙ୍ଗା ହୋଇଥିଲି ମୁଁ ଆପଣା ମୁଖ ଫିଟାଇଲି ନାହିଁ କାରଣ ତୁମ୍ଭେ ତାହା କଲ ମୋ ଠାରୁ ତୁମ୍ଭ ଆଘାତ ଦୂର କର ତୁମ୍ଭ କରାଘାତରେ ମୁଁ କ୍ଷୀଣ ହେଲି ତୁମ୍ଭେ ମନୁଷ୍ୟକୁ ଅପରାଧ ସକାଶ ଅନୁଯୋଗ ଦ୍ୱାରା ଶାସ୍ତି ଦେଲାବେଳେ କୀଟ ପରି ତାହାର ସୌନ୍ଦର୍ଯ୍ୟ ବିନାଶ କରିଥାଅ ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଅସାର ହେ ସଦାପ୍ରଭୋ ମୋହର ପ୍ରାର୍ଥନା ଶୁଣ ଓ ମୋ ଆତ୍ମସ୍ୱରରେ କର୍ଣ୍ଣ ଦିଅ ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ କାରଣ ମୁଁ ତୁମ୍ଭ ନିକଟରେ ବିଦେଶୀ ମୋହର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ ମୁଁ ଏଠାରୁ ପ୍ରସ୍ଥାନ କରିବାର ଓ ଆଉ ନଥିବାର ପୂର୍ବେ ଯେପରି ପ୍ରଫୁଲ୍ଲ ହେବି ଏଥିପାଇଁ ମୋ ଠାରୁ ଦୃଷ୍ଟି ଫେରାଅ ଆସନ୍ତୁ ପ୍ରିୟ ବନ୍ଧୁଗଣ ଆମେ ପଢ଼ିଥିବା ବିଷୟକୁ ଭାବିବା ଓ ବୁଝିବା ପାଇଁ ଚେଷ୍ଟା କରିବା ଏହି ପଦ୍ୟାଂଶଟି ବ୍ୟକ୍ତିଗତ ନିବେଦନ ଉପରେ ଆଧାରିତ ଅଟେ ମନୁଷ୍ୟମାନଙ୍କ ଜୀବନ ଅସ୍ଥାୟୀ ଅଟେ ସେଥିପାଇଁ ଈଶ୍ୱର ମାନବ ଜାତିର କେବଳ ଏକମାତ୍ର ଭରସା ଅଟନ୍ତି ପ୍ରତ୍ୟେକ ତାହାଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି ଲେଖକ ତାଙ୍କ ଅନ୍ତିମ ସମୟରେ ଶାରୀରିକ ଯନ୍ତ୍ରଣା ଗଭୀର ଭାବେ ଅନୁଭବ କରି ଜୀବନର ଅସ୍ତିତ୍ୱକୁ ଅନୁଭବ କରନ୍ତି ଏହି ପୃଥିବୀରେ ଆମର ଦକ୍ଷତା ଅନୁସାରେ ଆମେ ଆମର ଶେଷ ଦିନଗୁଡ଼ିକ ଯାହା ଅବଶିଷ୍ଟ ଅଛି ତାହାକୁ ଈଶ୍ୱରଙ୍କ ଅନୁଗ୍ରହ ଓ ସ୍ୱାସ୍ଥ୍ୟବାନ ଜୀବନଯାପନ କରିବା ନିମନ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ ଆସନ୍ତୁ ଈଶ୍ୱର କିଏ ଅଟନ୍ତି ଏହି ଅଂଶରେ ଆମ୍ଭେମାନେ ଦେଖିବା ଲେଖକ ନୀରବ ରୁହନ୍ତି କାରଣ ଅଧିକାଂଶ ପାପ ହୃଦୟରୁ କଷ୍ଟ ଦେଇ ଆସିଥାଏ ଯେତେବେଳେ ଆମ୍ଭେ କିଛି ନ କହୁ ସେତେବେଳେ ଆମର ପାପ ହୁଏ ନାହିଁ ସେତେବେଳେ ଆମ୍ଭେ ପାପ କରିବାରୁ କ୍ଷାନ୍ତ ହୋଇଥାଉ ଏଣୁ ପ୍ରଭୁଙ୍କ ପ୍ରଶଂସା ନିମନ୍ତେ ଉତ୍ତମ ବାକ୍ୟ ଦ୍ୱାରା ନିଜକୁ ସବୁବେଳେ ନୀରବ ରଖୁ ବେଳେବେଳେ ଆମେ ନୀରବ ରହି ମନ୍ଦ ବାକ୍ୟରୁ ଦୂରେଇ ରହି ଅପରାଧ ନ କରୁ ଆସନ୍ତୁ ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା 9-11 ପଦ ଅନୁଯାୟୀ ଦାଉଦ ଆପଣା ଜୀବନରେ ନୀରବତା ସମୟରେ ମଧ୍ୟ ଦୁର୍ବଳତା ଅନୁଭବ କରୁଥିଲେ ଏଣୁ ସେ ନୀରବତାର ସ୍ତରକୁ ପୁନଃପ୍ରତିଷ୍ଠା କରୁଥିଲେ କାରଣ ସେ ଜାଣିଥିଲେ ଯେ ବିନା ଦୋଷରେ ଦୁଃଖଭୋଗ କରୁନଥିଲେ ଦାଉଦଙ୍କ ଯନ୍ତ୍ରଣାରେ ପାପର ପରିଣାମ ସ୍ୱରୂପେ ଈଶ୍ୱରଙ୍କ ହାତ ଥିଲା ଆମ ଜୀବନର ବାସ୍ତବତା ଉପରେ ଈଶ୍ୱରଙ୍କ ସାର୍ବଭୌମତ୍ୱର ଅସ୍ତିତ୍ୱତା ରହିଥାଏ ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ହେ ପ୍ରଭୁ ଆମେ ଆପଣଙ୍କ ଠାରେ ଯେଉଁ ଭରସା ରଖିଅଛୁ ସେହି ଭରସାରେ ଦୃଢ଼ତାର ଜୀବନଯାପନ କରିବା ପାଇଁ ଆପଣ ଆମମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ଆମେନ୍